ଅଷ୍ଟାଲକ ମୁନି ବ୍ରହ୍ମାଙ୍କୁ ଦିନେ ପଚାରିଥିଲେ, ପରମାତ୍ମା ବ୍ରହ୍ମ ଭଗବାନ ବୋଲି ମାନବ କାହାକୁ ପୂଜା କରୁଥାଏ? ନିରାକାର ପରମ ବ୍ରହ୍ମ ଭଗବାନ ବିଶ୍ୱରେ କିଏ ହୋଇଥାଏ ଓ ଭବିଷ୍ୟତରେ ମଧ୍ୟ ନିରାକାର ବ୍ରହ୍ମ କିଏ ହୋଇପାରିବ? ନିରାକାର ବ୍ରହ୍ମ ଭଗବାନ କିଏ ଜାଣି ନ ପାରିଲେ ପୂଜା କଲେ, ଶାସ୍ତ୍ର ପଢ଼ିଲେ, ଶାସ୍ତ୍ର ଓ ପୂଜାରୁ ନିରାକାର ବ୍ରହ୍ମ କିଏ କରିପାଇବା? ବ୍ରହ୍ମ ଭଗବାନ ଯିଏ ଅଟନ୍ତି, ଶରୀରେ ଅଛନ୍ତି, ତାକୁ ଜାଣି ନ ପାରିଲେ ଶରୀରେ ବ୍ରହ୍ମ ପାପ ପୁଣ୍ୟ ବିଷୟା ମାୟା ହୋଇଯାଏ। ଶରୀର ମଲାବନ୍ତି ବ୍ରହ୍ମ ବ୍ରହ୍ମ ହୋଇଯାଏ। ସେହି ଶରୀର ମନ ଆତ୍ମା ବ୍ରହ୍ମ ହୋଇପାରିଲା, ବ୍ରହ୍ମ ପାଇପାରିଲା ନାହିଁ। ଏହାର ଉତ୍ତରରେ ବ୍ରହ୍ମା କହିଲେ, ମାନବର ମନ ଯଦି ଶରୀର ସ୍ନେହ ଛାଡ଼ି ପରମାତ୍ମା ବ୍ରହ୍ମ ଜୀବିତରେ ବ୍ରହ୍ମ ହୋଇପାରିଲା ନାହିଁ, ଚାରି ଆଙ୍ଗୁଳର ଦେହକୁ ଧରି ମନ ଆତ୍ମା ମୁଁ ଦେହ ଭାବନା କଲା, ତେବେ ସେହି ମନ ଆତ୍ମା ନିରାକାର ପରମ ବ୍ରହ୍ମ ଆତ୍ମା ଭଗବାନ ବୋଲି କାହାକୁ ପୂଜା କରିବା ଉଚିତ? ନିରାକାର ବ୍ରହ୍ମ ଭଗବାନ ହୋଇପାରିବ? ଗଛର ମୂର୍ତ୍ତି, ସୁନାର ମୂର୍ତ୍ତି ବ୍ରହ୍ମ ହୋଇପାରିବ ନାହିଁ। ତେବେ ନିରାକାର ବ୍ରହ୍ମ କିଏ ହେବ? ଯାହାର ମନ ଆତ୍ମା ନିରାକାର ବ୍ରହ୍ମ ହୋଇପାରେ ନାହିଁ, ସେ କାହାକୁ ବ୍ରହ୍ମ ନିରାକାର ଭଗବାନ ବୋଲି ପୂଜା କରିବ? କିଏ ନିରାକାର ବ୍ରହ୍ମ ହେବ? କିଏ ଶରୀର ମନ ଆତ୍ମା ତାକୁ ପୂଜା କରିବ? ନିଜ ମନ ଆତ୍ମାକୁ ନିରାକାର ବ୍ରହ୍ମ କରି ନ ପାରିଲେ ମାନବ ଭଗବାନଙ୍କୁ ପୂଜା କରୁଥିଲେ ମଧ୍ୟ ଭଗବାନ କିଏ ଜାଣିପାରିବ ନାହିଁ। ଶାସ୍ତ୍ର ପଢ଼ି ମଧ୍ୟ ଭଗବାନଙ୍କୁ ପାରିବ ନାହିଁ। ପୂଜା ନାମକୁ ମାତ୍ର ହେବ, ଭଗବାନ ଫଳ ପାଇବ ନାହିଁ। ଶରୀରର ମନ ଆତ୍ମା ମଳାବନ୍ତେ ବ୍ରହ୍ମ ହୋଇଯିବ। ଜୀବିତରେ ଯେତେ ପୂଜା ନିଷ୍ଫଳ ହୋଇଯିବ। ଜୀବିତରେ ଭଗବାନ ମିଳିପାରିବ ନାହିଁ। ଶରୀର ମଲାବନ୍ତେ ଆତ୍ମା ନିରାକାର ବ୍ରହ୍ମ ଭଗବାନ ହୋଇଗଲା, ମାନବ ଜାଣିପାରିଲା ନାହିଁ। ଚାରି ଆଙ୍ଗୁଳର ଦେହକୁ ଦେଖିନ ଆକାର ଭାବେ ମନରେ, ଆକାର